ପାଖରେ ଅଧିକ ଟାଇମ୍ ନାହିଁ। ଦୟାକରି ଆମ ରାଜବୀର ପାଇଁ ଯେତିକି ହେଇପାରୁଛି ପସିବଲ ଅନୁରୋଧ କରୁଛି କି ହେଲ୍ପ କରନ୍ତୁ ଯେତିକି ହେଇପାରୁଛି। ଯଦି ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ ମିଳିବ ରାଜବୀର ସାଙ୍ଗରେ କୌଣସି ଦୁର୍ଘଟଣା ଘଟିପାରେ। ତେଣୁ ମୁଁ ଗୋଟେ ମାଆ ଅନୁରୋଧ କରୁଛି ସେଇ ସମସ୍ତ ଓଡ଼ିଶାବାସୀକୁ ଯେତିକି ବି ହେଇପାରୁଛି ଦୟାକରିକି ଦାନ ଦିଅନ୍ତୁ ମୋ ପୁଅକୁ। ସାରା ଭାରତବାସୀଙ୍କୁ ଓଡ଼ିଶାବାସୀଙ୍କୁ ଜଣେ ଅସହାୟ ମାଆର ଲୁହବରା ଆଖିରେ ଆକୁଳ ନିବେଦନ, ମୋ ପୁଅର ଚିକିତ୍ସା ପାଇଁ ସହାୟତା କର, ମୋ ପୁଅ ବଞ୍ଚିଯାଉ, ପାଖରେ ସମୟ ବହୁତ କମ୍ ଅଛି। ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି ଟାଇଟୁ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ଗୁଞ୍ଜୁଗୁଡ଼ା ପଞ୍ଚାୟତ ଆମ୍ବପଡ଼ା ଗ୍ରାମର ରାଜବୀର ରଣା। ଚିକିତ୍ସା ବାବଦକୁ 16 କୋଟି ଟଙ୍କା ଆବଶ୍ୟକ। ଏବେ ଅର୍ଥ ଯୋଗାଡ଼ କରିବାରେ ମୁମ୍ବାଇର ଗଳିକନ୍ଦି ବୁଲୁଛନ୍ତି ଏହି ପରିବାର। ପହଞ୍ଚିଛନ୍ତି ବଲିଉଡ ଷ୍ଟାର ସୋନୁ ସୁଦଙ୍କ ପାଖରେ, ଆଉ ସୋନୁ ସୁଦ ମଧ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜବୀରକୁ ସୁସ୍ଥ କରି ତାଙ୍କ ପରିବାରକୁ ଫେରିବା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସୋନୁ ସୁଦ। ପୁରେ ଦେଶ ନେ ପୁରୀ ଦୁନିଆ ନେ ଛୋଟି ଛୋଟି ଯୋ ଯୋଗଦାନ ଡାଲ କର ବଚାୟା ଥା ଉସସେ ୱାପସ ହମ ରାଜବୀରକୁ ୱାପସ ଠିକ କର ପାଏଙ୍ଗେ। ୟାଦ ରଖିଏ ବହୁତ ବଡ଼ି ରକମ ହେ 16 କରୋଡ଼, କୋଇ ଭି ଏକ ଇନସାନ ମିଲକର ୟେ ନହିଁ କର ସକତା। ବହୁତ ସାରେ ଲୋକଙ୍କୁ ଥୋଡ଼ା ଥୋଡ଼ା ଯୋଗଦାନ ଦେଇକର ରାଜବୀରକୁ ୱାପସ କରନା ଲେକର ଆନା ହେ। ବହୁତ ହି କ୍ୟୁଟ ହେ ରାଜବୀର, ସିର୍ଫ 19 ମହିନେ କା ହେ। ସୋ ମେରି ଆପସେ ହାତ ଯୋଡ଼କର ଦରଖାସ୍ତ ହେ କି ଚଲିଏ ମିଲକର ରାଜବୀରକୁ ଉନକେ ମାତା ପିତାକୁ ୱାପସ ହମ ଲୋକ ଗିଫ୍ଟ କରେଙ୍ଗେ, ଏକଦମ ଠିକ କର। ଗଡ୍ ବ୍ଲେସ୍ ୟୁ। ରାଜବୀରଙ୍କ ଜୀବନ ବଞ୍ଚାଇବାକୁ ଆବଶ୍ୟକ ପଡ଼ୁଥିବା ଇଞ୍ଜେକ୍ସନ ଭାରତ ନୁହେଁ, ଆମେରିକାରୁ ମଗାଯିବ, ଯାହାର ମୂଲ୍ୟ 16 କୋଟି ଟଙ୍କା। ତେବେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷରେ ସମ୍ଭବ ନଥିବାରୁ ସହାୟତା ପାଇଁ ନିବେଦନ କରିଛନ୍ତି ରାଜବୀରଙ୍କ ପରିବାର। ଯଦି ଆପଣ ସହାୟତା କରିବାକୁ ଚାହୁଁଛନ୍ତି ତେବେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ ପଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।